ନମସ୍କାର ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ଚ୍ୟାନେଲ୍ ଟୁକୁନନ୍ ଲାଇଫ୍ ଷ୍ଟାଇଲ୍। ତ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଦେଖିବା ଆଜି ଦିନ ସବୁ କ'ଣ କ'ଣ ହେଉଛି କ'ଣ ନାହିଁ। ସବୁ ଛିଣ୍ଡେଇ ନେଇଗଲେ ଆମ ବାଡ଼ିରୁ, ସବୁ ନେଇଗଲେ ଚୋରି କରିକି, ଅଣ୍ଟିରେ ଅଣ୍ଟି ଉପରେ ସବୁ ନେଇକି ପଳେଇଲେ, ସବୁ ଚୋରି କରି ନେଇ ଯାଉଛନ୍ତି। କାହାକୁ ଦେଖଉଛୁ ନା ତୁ? ଆମର ନୂଆ ସେଲ୍ସମ୍ୟାନ୍ ସହିତ ଆସି ଆମ ଗଣରେ ପହଞ୍ଚାଇଛନ୍ତି ତାକୁ। ହଁ ଦେଖିକି ପଳେଇବ। ହଁ ଇଣ୍ଟରଭ୍ୟୁ ନେବ, ଫୁଲେଇ ଫୁଲେଇ ଇଣ୍ଟରଭ୍ୟୁ କିଆଲ କଣ ନବୁ ଲ କଣ ଇଣ୍ଟରଭ୍ୟୁ ଚାଲିଛି ଇଣ୍ଟରଭ୍ୟୁ। ହଁ ନାଣ୍ଡି ଆମ ଦୀପୁନେ କାଳେ ସାଙ୍ଗ ଦୀପୁନେ ଝିଅ ଖାଇବୁ ଆଉ କଣ ଖାଇବୁ କଣ ଖାଇବୁ କଣ ଖାଇବ ଆଗ ଖାଉ ଆଗ ଖାଉ କଣ ଖାଇବ ଚାପି ଯାଇ ମସୁଛି ଆଉ କେତେ ତମେ ନା ତମେ ସେ ସେଲ୍ସମ୍ୟାନ୍ ରୁହ ସିଏ ଓନର ଆଉ ତାହେଲେ କ'ଣ କହିବୁ ଯିଏ ତମେ ଆଇଲ ସୁଦୂର କୋଉଠୁ ଆଇଲ ତମେ ଆନ୍ଧ୍ରରୁ ଆପଣଙ୍କୁ କେମିତି ଲାଗିଲା ଭାଉଜଙ୍କୁ ନୂଆ ଭାଉଜଙ୍କୁ ଦେଖିକି ମାନେ ଆଫ୍ଟର ମ୍ୟାରେଜ ଭାଇଙ୍କର ଯୋଡ଼ିଟା କେମିତି ଲାଗିଲା ଦେଖନ୍ତୁ ବମ୍ପର ସୁପର ଡୁପର ହିଟ୍ ହେଇଯାଇଛି କିନ୍ତୁ ତୋର ଯୋଉ ବିନା ମେକଅପ୍ ବାଲା ଭିଡ଼ିଓ କାଲି ହେଇଛି ଅପଲୋଡ୍ ହବ ସେଟା ତ ଭାବିପାରୁଛୁ ତ ନା ମୁଁ କହିବି ସବର କ୍ରାଇବ ସବର କ୍ରାଇବ ନା ନା ଆମର ଆମ କିନ୍ତୁ ଜୈବ ଦମ ଅଛି ଟଙ୍କା ସବର କ୍ରାଇବ କରନ୍ତୁ ପ୍ଲିଜ ସବର କ୍ରାଇବ ସବର କ୍ରାଇବ ଲାଷ୍ଟ କରିଦିଅନ୍ତୁ କରିଦିଅନ୍ତୁ ସେଟା ସବସିଡି ନହେଲେ ଦେଇଦେଉନୁ ଚା ଟିକେ ପରିବା ନହେଲେ ସେ ସବସିଡି ଦେଇଦିଅନ୍ତୁ ଏଣା ମେଣା ନ ଯିଏ ଭିଣେଇକି ଫୋନ କରିକି କଣ ଭିଣେଇକି ଭିଣେଇକି ଦେଖିନେ ଆମ ଫୁଲେ କଣ ଭିଣେଇକି ଦେଖିଲେ ଆମ କୁନମୁ ନାଇକି ଛାଡିକି କୁଆଡେ ପଳେଇଥିଲ କାହାକୁ ନାଇକି ନା ମୁଁ କୁଆଡେ
ସିଟିଂ କରୁଥିଲା ଗୋଟିଏ ବୋଲି ଶାଢୀ ଦୁଇ ଘଣ୍ଟା ଆଉ ଗୋଟେ ପ୍ଲେଟ୍ ନୁଚିକି ଭିତରେ ସୋଡ଼ା ପିଉଛି, ବେକରୀ ଭିତରେ ନୁଚିକି ସୋଡ଼ା ପିଉଛି, ଆପଣ ଦେଖୁଥିବେ ଦି ଦିନ ତଳେ ଭିଡ଼ିଓ ହେଇଥିଲା, ପିଲାଟି ପଳେଇଥିଲା କାନ୍ଦୁଥିଲା, ସେଟା ଦିନେ ଯାଇନି ପୁଣି ଆସାଇଲାନି ନା, ମାନେ ଦିନେ ହେଇନି ମୁରଗୋଲ କଣ କାଲି କୋଉଠି ଦେଖିଲୁ ମତେ, କାଲି କୋଉଠି ଦେଖିଲୁ କେତେବେଳେ ଦେଖି କଣ କହିଲୁ ଖୋଲୁନୁ ମୋର ମୁଣ୍ଡଟେ ଦେଖାଲୁ ରିମା ଦେଇ ପଳେଇଥିଲେ ଘରକୁ, ହଷ୍ଟେଲ ଯାଇଥିଲା ଦି ଦିନ ପୁଣି ଆସିଲାଣି, କହୁନୁ କହ ଯାଇକି ତୋର ଦି ଦିନ ହେଇନି ପୁଣି ପଳେଇଲୁ କଣ ଲଇ କାନ୍ଦୁଥିଲା ପଳେଇଲା ପୁଣି ପଳେଇଲାଣି, ଦି ଦିନ ତଳେ ଯାଇଥିଲା ହଷ୍ଟେଲକୁ, ପୁଣି ଦି ଦିନ ହେଇନି ସେ ଘରେ ପହଞ୍ଚିଗଲେ, ତୁ କାଇଁ ଯାଉଛୁ ସେଇଥିପାଇଁ କହୁଛୁ ତମେ ପାଠପଢା ଛାଡି ଦିଅ ଘରେ ଆମେ ରିମା ଦେଇ ବାହାରିଥିଲେ ଘରକୁ, ରିମା ଦେଇ ଫେରିଲେ ପୁଣି ଘରକୁ, କିଏ ଝିଅ ବି ଏତେ ମୁହଁରେ କ୍ରିମ ଲଗେଇବନି, ଯେତିକି ନଗଉଛି ତୁ ଯେତିକି କଳା ସେତିକି ରହିବେ, କଳା କାହିଁକି ହଉଥିଲେ ସେ ଯେହେତୁ ସାନ ଭାଇ ସେ ତ ପୁଣି ସେଇ ଭଳିଆ ପୁଣି ଷ୍ଟାଇଲ ପୁଣି ମେଣ୍ଟେନ କରିବେ ନା ନାଇଁ, କେତେ ଝିଅ ଆସିଥିବେ ବର ଯାଇଛି, ହଉ ଗାର୍ଲଫ୍ରେଣ୍ଡ ଯଦି ଭିଡିଓ ଦେଖୁଥିବ ତାହେଲେ ଦେଖ ସେ ବାହାଘର ପାଇଁ ତୟାରୀ, ତା କଥାଟା ଟିକେ ବୁଝିବ ଝିଅ ଦାଦା ବୁଝିବୁ ଲୋ ବୁଝିବୁଲ ଝିଅ ତା କଥା ବୁଝିବ, ଆମେ ମଜା ମସ୍ତିରେ କହୁ ସେ ବୁଝିବ ଘର ଭଙ୍ଗା ଲୋକ ତମେ ସତରେ ଝିଅ ବୁଝିବୁ ଲୋ ଏଇଆ କଥା ଶ୍ରୀପୁର ଶ୍ରୀ କଣ ଡାଇରେକ୍ଟ ମେସେଜ ହଉଛି ଶ୍ରୀପୁର ଶ୍ରୀ ପୁରା ପଳେଇଥିଲୁ କାଇଁ ଆଇଲୁ ଭାଇ ଆଇଲୁ ତମ ଗାଁଠା ଭେଟି ଯାଉଛି ଏବେ କହିଦେ ପଳେଇଥିଲା ଫେରି ଫେରିଛନ୍ତି ଘରୁ ଗୁରିମା ଦେଇ ପଳେଇଥିଲେ ହଷ୍ଟେଲ, ହଷ୍ଟେଲ ରହିବା ପାଇଁ ଇଚ୍ଛା ନାହିଁ ଖାଲି ଘରୁ ପଳେଇ ଦୌଡ଼ି, ହଉ ବନ୍ଦ କରିଛି କହ ବନ୍ଦ କରିଛି କହ।